ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରି ନିଜକୁ ଚର୍ଚ୍ଚିତ କରିଥିବା ଜଣେ ଚର୍ଚ୍ଚିତ ଚେହେରା ଭାବରେ ଚନ୍ଦନପୁର ଥାନା ଅନ୍ତର୍ଗତ କରଡ଼ି ଗ୍ରାମର ମଧୁସୂଦନ ଦାସ 1948 କରଡ଼ି ଗ୍ରାମରେ ଜନ୍ମଲାଭ କରିଥିଲେ। ଜୀବନରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବା ପରେ 2024 ଅଗଷ୍ଟ ମାସ 1 ତାରିଖରେ 76 ବର୍ଷ ବୟସରେ ସମସ୍ତଙ୍କୁ ଛାଡ଼ି ଇହଲୀଳା ସମ୍ବରଣ କରିଛନ୍ତି। ସେ ତାଙ୍କ ଜୀବନର 40 ବର୍ଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱିତୀୟ ପାହ୍ୟାର ଜଣେ କର୍ମଚାରୀ ଭାବରେ କାର୍ଯ୍ୟ କରିଥିଲେ ମଧ୍ୟ ଗ୍ରାମର ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କରିବା ଥିଲା ତାଙ୍କର ଏକମାତ୍ର ଲକ୍ଷ୍ୟ। ଗ୍ରାମରେ ମନ୍ଦିର ପ୍ରତିଷ୍ଠାଠାରୁ ଆରମ୍ଭ କରି ସମସ୍ତ ସଭା ସମିତିରେ ତାଙ୍କର ଉପସ୍ଥିତି ଥିଲା ସମସ୍ତଙ୍କ ପ୍ରତି ସ୍ନେହ ଭାବ। ତାଙ୍କର ମୃତ୍ୟୁ ଖବର ଚାରିଆଡ଼େ ପ୍ରଘଟ ହେବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆଜି ତାଙ୍କର ଏକାଦଶ ଅବସରରେ ପୁରୀ ବାଲିଘାଟ ସ୍ଥିତ ମାରୁତି ମଣ୍ଡପ ପରିସରରେ ପରିବାର ତଥା ସ୍ନେହ ପରିଜନଙ୍କ ପକ୍ଷରୁ ମଧୁସୂଦନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଏକ ନିରବ ପ୍ରାର୍ଥନା କରାଯାଇଥିଲା। ଏହି ସଭା କାର୍ଯ୍ୟରେ ଝିଅ ସରୋଜିନୀ, ସୌଦାମିନୀ ନିରୁପମା, ସୋମାଲିନ, ପୁଅ ଜୟନ୍ତଙ୍କ ସହ ଜ୍ୱାଇଁ ନରେନ୍ଦ୍ର, ଶ୍ୟାମାକିଙ୍କର, ରଞ୍ଜନ, ସୁବ୍ରତ, ନାତୁଣୀ ସିଲ୍ଭି, ଶ୍ରୀଜା, ତାତି ନିଶାନ, ପୁଲକ, ରିଷି, ଶ୍ରୀହାନଙ୍କ ସହ ରାଜ୍ୟ ଯୁବ ପୁରସ୍କାର ପ୍ରାପ୍ତ ତଥା ଓଡ଼ିଶା ଖୋଖୋ ସଂଘର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର ଯୋଗଦାନ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଶ୍ୱଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।